ତୁମ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ବର୍ଗୀକୃତ ଅଙ୍କଗୁଡ଼ିକର ମାଧ୍ୟମ ନିର୍ଣ୍ଣୟ କରିବା ବିଧି ଉପରେ ଆଧାରିତ ଏକ ଉତ୍ସାହଜନକ ଉଦାହରଣ ଦେଖିଲେ ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଯେ ଏହି ପ୍ରକାରର ପ୍ରଶ୍ନ ସମାଧାନ କରିବା ସମୟରେ ସାଧାରଣତଃ କି କି ତ୍ରୁଟି ହୋଇପାରେ ନିମ୍ନଲିଖିତ ସାରଣୀ ସରକାରୀ କାର୍ଯ୍ୟାଳୟରେ ଆଗାମୀ ଦୁଇ ଦିନ ବା ଅଠଚାଳିଶ ଘଣ୍ଟାର ଟେଲିଫୋନ୍ କଲ୍ର ସଂଖ୍ୟା ପ୍ରଦର୍ଶିତ କରୁଅଛି ତେବେ ତୁମେ କହିପାରିବ ଯେ ନିମ୍ନଲିଖିତ ମଧ୍ୟରୁ ଏହି ଅଙ୍କର ମାଧ୍ୟମର ମୂଲ୍ୟ କ'ଣ ହେବ ପ୍ରଶ୍ନକୁ ସମାଧାନ କରିବା ପାଇଁ ଭିଡ଼ିଓ ପଜ୍ କରି ନିଜର ଉତ୍ତର ମିଳାଇ ନିଅନ୍ତୁ ଆସ ବିକଳ୍ପ ଦୁଇ ବିଷୟରେ ଆଲୋଚନା କରିବା ତମେ ଜାଣିଛ ଯେ ମାଧ୍ୟ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଅଙ୍କଗୁଡ଼ିକର ସର୍ବାଧିକ ବାରମ୍ବାର ତା ଚୟନ କରାଯାଇଥାଏ ସେଥିପାଇଁ ଦିଆଯାଇଥିବା ଅଙ୍କଗୁଡ଼ିକ ମଧ୍ୟରୁ କହିପାରିବା ଯେ ଏଠାରେ ସର୍ବାଧିକ ବାରମ୍ବାରତା ତେର ହେବ ଯାହାର ମଧ୍ୟ ବର୍ଗ ଚଉଦରୁ ସତର ହୋଇଥାଏ ଯେଉଁଠାରେ ଚଉଦ ହେଉଛି ମାଧ୍ୟମ ବର୍ଗର ନିମ୍ନ ସୀମା ଉପରୋକ୍ତ ସାରଣୀରୁ ଆମେ ଦେଖିପାରିବା ଯେ ପ୍ରତ୍ୟେକ ବର୍ଗ ବ୍ୟବଧାନର ମାପ ସମାନ ରହିଛି ତେଣୁ ବର୍ଗ ବ୍ୟବଧାନର ମାପ ଚାରି ହେବ ଯେହେତୁ ମାଧ୍ୟମର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେବ ତେଣୁ ଦିଆଯାଇଥିବା ଅଙ୍କଗୁଡ଼ିକ ସାହାଯ୍ୟରେ ମାଧ୍ୟମସୂତ୍ରରେ ଏଲ୍ ଏଚ୍ ଏଫ୍ ଜିରୋ ଏଫ୍ ୱାନ୍ ଏବଂ ଏଫ୍ ଟୁ ର ମୂଲ୍ୟ ସ୍ଥାପନ କରି ସମାଧାନ କଲେ ମାଧ୍ୟମର ମୂଲ୍ୟ ପ୍ରାୟ ପନ୍ଦର ଦଶମିକ ଶୂନ ନ ପ୍ରାପ୍ତ ହେବ ତେଣୁ ବିକଳ୍ପ ଦୁଇ ହେଉଛି ଠିକ୍ ଉତ୍ତର ଯଦି ତୁମେ ପ୍ରଥମ ବିକଳ୍ପ ଚୟନ କରିଛ ତେବେ ଏହା ଭଲ ପ୍ରୟାସ କିନ୍ତୁ ଏହା ଭୁଲ ଉତ୍ତର କାରଣ ତୁମେ ସର୍ବାଧିକ ବାରମ୍ବାରତା ସ୍ଥାନରେ ଦିଆଯାଇଥିବା ବାରମ୍ବାରତାର ମଧ୍ୟବିନ୍ଦୁକୁ ଧରି ନେଇଛ ଆଉ ଏହି ଆଧାରରେ ଆଗକୁ ପ୍ରଶ୍ନ ସମାଧାନ କରିବା ଆରମ୍ଭ କରିଦିଅ ଯାହାକୁ ସମାଧାନ କଲା ପରେର ମୂଲ୍ୟ ବାର ପ୍ରାପ୍ତ ହେଉଛି ଯାହାକି ଭୁଲ ଉତ୍ତର ଯଦି ତୁମେ ବିକଳ୍ପ ତିନି ଚୟନ କରିଛ ତେବେ ଏହା ଭଲ ପ୍ରୟାସ ମଧ୍ୟ কিন্তু এ ভুল উত্তর কারণ তুমি মাধ্যমসূত্র এল যুক্ত এফ বিযুক্ত এফ বিভক্ত দুই গুণন এফ বিযুক্ত এফ বিযুক্ত এফ টু গুণন এচ স্থানের এলয যুক্ত এফ বিযুক্ত এফ বিযুক্ত এফ বিযুক্ত এফ ওয়ান বিযুক্ত এফ টু গুণন এচস্থাপন করছু এই আধাররে সমাধান করে দিও ଯାହାକୁ ସମାଧାନ କରିବା ପରେର ମୂଲ୍ୟ ଦୁଇ ପ୍ରାପ୍ତ ହୋଇଥାଏ ଯାହାକି ଭୁଲ ଉତ୍ତର ଯେହେତୁ ମାଧ୍ୟମର ମୂଲ୍ୟ ମାଧ୍ୟମର ବର୍ଗ ଭିତରେ କୌଣସି ମୂଲ୍ୟ ହୋଇଥାଏ ତେଣୁ ଆଶା କରାଯାଉଛି ଯେ ତୁମେ ବୁଝିପାରିଥିବ ଯେ ଏହି ଉଦାହରଣରେ ଦ୍ୱିତୀୟ ବିକଳ୍ପ କାହିଁକି ଠିକ୍ ଓ ଅନ୍ୟ ସମସ୍ତ ବିକଳ୍ପ କାହିଁକି ଭୁଲ ଅଧ୍ୟାପକ ମଧ୍ୟ ଶ୍ରେଣୀରେ ବିଦ୍ୟାର୍ଥୀମାନଙ୍କର ବୁଦ୍ଧିମତା ଏହିପରି କିଛି ଉଦାହରଣ ସାହାଯ୍ୟରେ ପରୀକ୍ଷା କରିପାରିବେ